ହ୍ୟାଲୋ। ସକାଳୁ ଉଠି ଦେଖିଲା ବେଳକୁ ବର୍ଷା ବହୁତ ଜୋରରେ ହେଉଥିଲା। ତାପରେ ମୁଁ ମୋ ବାଲକୋନିରେ ଥିବା ଗଛ ଗୁଡ଼ିକୁ ଦେଖିଲା ବେଳକୁ ମୋ ମନ ଭାରି ଦୁଃଖ ହେଇଯାଉଥିଲା। ଡେଲି ଡେଲି ବର୍ଷା ପବନ ଖାଇ ଖାଇ କଲରା ଗଛଟା ତାର ପଚିବାକୁ ଲାଗିଲାଣି। ଯାହା ହଉ ବର୍ଷା କମିଲେ ତ ତାର କ'ଣ ବ୍ୟବସ୍ଥା କରିବି। ତାପରେ ଡୁଡୁନକୁ ଗାଧେଇ ପାଧେଇ ଖୁଏଇ ସାରିକି ସେ ଶୋଇ ପଡ଼ିଥିଲା। ଆଉ ସେ ଶୋଇଲା ପରେ ମୁଁ ତାକୁ କଳା ଟିପା ଟିକେ ଲଗେଇ ଦେଉଥିଲି। ଆଉ ଛୋଟ ଛୁଆଙ୍କୁ କଳା ଟିପା ଲଗେଇବା ବହୁତ ଡିଫିକଲ୍ଟ ହେଇଥାଏ। ସେ ଚେଇଁଥିଲା ବେଳେ ତ ଡୁଡୁନ ମୁଁ ତାକୁ ବିଲକୁଲ ବି ଲଗେଇ ଦେଇପାରେ ନା। ସେ ଶୋଇଲା ପରେ ହିଁ କଳା ଟିପା ତାକୁ ଲଗାଏ। ଆଉ କଳା ଟିପା ଲଗେଇଲେ ହିଁ ମନକୁ ଗୋଟେ ଆତ୍ମତୃପ୍ତି ମିଳେ ଯେ ମୋ ଛୁଆକୁ ନଜର ଲାଗିବନି ଆଉ। ତ ମୁଁ ଠିକ୍ କହିଲି କି ଭୁଲ କହିଲି କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଟା ସତ କି ମିଛ ଜଣା ନାହିଁ, କିନ୍ତୁ ଗୋଟେ ଆତ୍ମତୃପ୍ତି ଥାଏ ଯେ ହଁ ମୋ ଛୁଆ କଳା ଟିପା ଲଗେଇଛି ଆଉ ନଜର ଲାଗିବନି। ତ ତାପରେ ଯାଇଥିଲି ଲଞ୍ଚ ପ୍ରିପେୟାର କରିବାକୁ। ଲଞ୍ଚରେ ବନେଇଥିଲି ସାଧା ସିଧା ଆଇଟମ୍ ଟିକେ, କାରଣ ସାଧା ବାରଟା ଯେହେତୁ ଥିଲା ତ ଟିକେ ସିମ୍ପଲ୍ ୱେରେ ବନେଇ ଦେଇଥିଲି। ତାପରେ ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ଖାଇଥିଲୁ। ଆଉ ଖାଇସାରିଲା ପରେ ଡୁଡୁନର ଆଉ ଛବିର ଚାଲିଥିଲା ଖେଳ। ମାଉସୀ ପୁତୁରା 2 ଜଣ ଡିଆଁ ହୁପା ମାରୁଥିଲେ।